ଗଣତନା କଣ ନ ବଣା ହଣ ସାରେ ସବୁ ତ ଏଇଠାଇ ଏଠି କିଏ ରହିଲା ଏମିତି ଜଗନ୍ନାଥ ତମ ନିଜ ନା ପାପି ଗୁଡ଼ା ତମେ ଯୋଉଠି ଜଗନ୍ନାଥ ପାଖରେ ଯିଏ ଅଛି ସେଗୁଡ଼ା ସବୁ ପାପି ତୁ କ'ଣ ତଳି ଢାଳୁଛୁ ଗୁରୁଜୀ ତୁ ଯୋଉ କଣାଟା ଧରିନୁ ତଳି ଢାଳୁଛୁ ଏଟା ପଚାରିନି ମ ଏଟା ତୁ ଯୋଉଟା ଢାଳୁଛୁ ଏଟା ଏକାଥରେ ଗଣିକି ଢାଳିବୁ ଏ ଥାଳିରେ ରଖିଥିବ ଏ ସ୍ନାନ ପାଣି ଥାଳିରେ ରଖ ଥାଳିରେ ରଖ ଏତେ ଜୋରରେ ହଳନି ଥାଳିଟା କ'ଣ ହେଲା ଥାଳି ଘଣ୍ଟା